ପିଲାମାନେ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ସରକାର ସରକାର ବିଷୟରେ ପଢ଼ିବା ପୂର୍ବରୁ ତମର ଗୋଟିଏ ଉପରେ ଛୋଟ ଗପଟେ ଅଛି, ତାକୁ ମୁଁ ତମକୁ ଟିକେ ବୁଝାଉଛି, ତାପରେ ଆମେ ପାଠ ପଢ଼ିବା। ବିଶ୍ୱଜିତ ଆଉ ମୋନିକା ଭାଇ ଭଉଣୀ, ତମମାନଙ୍କ ସହ ଭାଇ ଭଉଣୀ ଅଛନ୍ତି, ସେମିତି ଭାଇ ଭଉଣୀ ମୋନିକା ବଡ଼, ବିଶ୍ୱଜିତ ସାନ। ଦିନେ ସକାଳେ ମା ତାଙ୍କୁ କହିଲେ, ଆଜି ବାପା ଘରେ ନାହାନ୍ତି, ତୁମେ ଦୁଇ ଜଣ ବଜାରକୁ ଯାଅ, ମାଛ ଆଣିବ। ମୋନିକା ଆଉ ବିଶ୍ୱଜିତ ଭାଇ ଭଉଣୀ ଜଣ ବଜାରକୁ ଗଲେ। ବଜାରକୁ ଯିବା ରାସ୍ତାରେ ସୁନ୍ଦର ରାସ୍ତା ଦେଖି ବିଶ୍ୱଜିତ ମୋନିକାକୁ ପଚାରିଲା, ଆମ ଗାଁର ତ ଏମିତି ସୁନ୍ଦର ରାସ୍ତା ନାହିଁ, ଏତେ ବଢ଼ିଆ ରାସ୍ତା କିଏ କରିଛନ୍ତି? ମୋନିକା କହିଲା, ସରକାର କରିଛନ୍ତି। ବିଶ୍ୱଜିତ ମନରେ ପ୍ରଶ୍ନ ଉଠିଲା, ତାହେଲେ ସରକାର କ'ଣ, ଏ ସରକାର କିଏ, ସେ କେଉଁଠି ଥାନ୍ତି, କ'ଣ ସବୁ କରନ୍ତି, ଏଇ ସରକାର କ'ଣ, ସରକାର କିଏ, ସରକାର କେଉଁଠି ଥାନ୍ତି, ଏ ବିଷୟରେ ଆଲୋଚନାର ବିଷୟ ହେଉଛି ତୁମର ଏଇ ପାଠଟି ସରକାର। ପିଲାମାନେ ସରକାର କହିଲେ ବା ସରକାର ହେଉଛି ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ, ଯାହା ସାହାଯ୍ୟରେ ରାଷ୍ଟ୍ର ଗଠନ କରାଯାଏ। ରାଷ୍ଟ୍ର ଗଠନ କରିବା ପାଇଁ ଏକ ଅପରିହାର୍ଯ୍ୟ ଅତି ଆବଶ୍ୟକ ଅଙ୍ଗ ହେଉଛି ସରକାର, ଯାହା ବ୍ୟତିରେ ସରକାର ରାଷ୍ଟ୍ର ଗଠନ କରିବା ଅସମ୍ଭବ ଅଟେ। ସରକାର କ'ଣ କରୁଛନ୍ତି, ରାଷ୍ଟ୍ରର ସବୁ ଉନ୍ନତି ପାଇଁ ସରକାର ସର୍ବଦା କାର୍ଯ୍ୟ କରିଥାନ୍ତି, ଯଥା ଗମନାଗମନ ପାଇଁ ରାସ୍ତା ତିଆରି କରନ୍ତି, ରାସ୍ତାର ମରାମତି କରନ୍ତି, ସହର ଓ ଗ୍ରାମକୁ ବିଦ୍ୟୁତ ସଂଯୋଗ କରନ୍ତି, ଲୋକମାନଙ୍କୁ ଚାଷ ବ୍ୟବସାୟ ପାଇଁ ଋଣ ପ୍ରଦାନ କରନ୍ତି।